ହାଇ ଫ୍ରେଣ୍ଡ, ଆସନ୍ତୁ ବଗିଚାରେ କେତେ ଫୁଲ ଫୁଟିଛି ଆଜି ତୋଳିବା ଆସନ୍ତୁ। ଦେଖନ୍ତୁ, ଇଏ ମୋର ହାଇବ୍ରିଡ଼ ମନ୍ଦାର। ଏଥିରୁ ମୁଁ ଆଜି ଗୋଟେ ଫୁଟିଥିଲା, ଗୋଟେ ତୋଳିଛି। ଏପଟେ ପିଙ୍କ କଲର୍ ମନ୍ଦାର ଦେଖୁଥିବେ, ସେ ମନ୍ଦାରଟି ମୁଁ ଜଣଙ୍କଠୁ ଡାଳ ଆଣିଥିଲି ମାଗିକିନା। ଆଉ ଗଛଟି ଦେଖନ୍ତୁ କେତେ ସୁନ୍ଦର କରି ଗ୍ରୋ କରିଛି ଆଉ ସବୁଦିନ ସେଥିରେ ଫୁଲ ଫୁଟି ଯାଉଛି ତିନିଟା ଚାରିଟା, ଆଉ କଢ଼ ବି ବସୁରା ହେଇଛି। ମୁଁ 12 ଇଞ୍ଚିଆ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି, ବହୁତ ସୁନ୍ଦର ଗଛଟି ହେଇଛି। ଆଉ ଦେଖନ୍ତୁ, ଫୁଲଟି ମୁଁ ଆଜି ତିନି ଚାରିଟା ଏଥିରୁ ତୋଳିଛି, ତିନୋଟି ପିଙ୍କ କଲର୍, ଗୋଟେ ଚନ୍ଦନ କଲର୍। ଆଉ ଏପଟେ ମୋର ଏଇଟା କନିଆରୀ ଗଛ। ଏଇଟା ମୁଁ କନିଆରୀ ଗଛ, ମୁଁ ଏ ଗଛଟି ଚାରାରୁ କରିଥିଲି। ଆଉ ଏଥିରେ ଆଜି ପାଞ୍ଚ ଛଅଟି ଫୁଲ ଫୁଟିଛି। ଦେଖନ୍ତୁ, ଏଇଟା ମୋର କନିଆରୀ ଗଛଟି, ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଝିପି ଝିପି ସକାଳୁ ଭୋରୁ, କାଲି ରାତିଠାରୁ ବି ବର୍ଷା ହେଉଛି। ଆଉ ଦେଖନ୍ତୁ, ଏଥିରୁ ପାଞ୍ଚ ଛଅଟି ଫୁଲ ତୋଳି ଦେଇଛି। ଏଠି ମୋର ଗୋଟେ କଖାରୁ ଗଛଟେ ଉଠି, ଯେଉଁ ଚୋପାରେ ପଡ଼ିକି ନା ଉଠିଯାଇଛି କଖାରୁ ଗଛଟେ। ଆଉ ଏପଟେ ଦେଖନ୍ତୁ, ମୋର ଏଇଟା ନାଲି ମନ୍ଦାର ଗଛ, ସେଥିରେ ଆଜି ମୋର ଗୋଟେ ଫୁଲ ଫୁଟିଛି। ବହୁତ ସାରା କଢ଼ ହେଇଛି କିନ୍ତୁ ଗୋଟେ ଫୁଲ ଫୁଟିଛି। ନାଲି ମନ୍ଦାର ଗଛଟି ଦେଶୀର ନାଲି ମନ୍ଦାର ଗଛଟି। ଆଉ ଏପଟେ ମୋର ସେଇ ଚନ୍ଦନ କଲର୍ର ଦେଶୀର, ଏଥିରୁ ପାଞ୍ଚ ଛଅଟି ଫୁଲ ଆଜି ଫୁଟିଛି। ଦେଖନ୍ତୁ, ଇଏ ବି ଏମିତି ବହୁତ ଡେଙ୍ଗା ହେଇଯାଇଛି। ମୁଁ ଆକୁ କାଟିବି ତ ସବୁ ଏକାଥରେ କାଟି ପାରିବିନି ନା, ଅଳ୍ପ ଅଳ୍ପ କରି କାଟୁଛି ଗୋଟେ ଗୋଟେ ଗଛ। ତ ଦେଖନ୍ତୁ, ଏଥିରେ ପାଞ୍ଚ ଛଅଟି ଫୁଲ ବାହାରି ପଡ଼ିଛି। ଏପଟେ ଆସି ଦେଖିବା, ଏଇଟା ମୋର କନିଆରୀ ଗଛ, ପର୍ପଲ୍ କଲର୍ର କନିଆରୀ, ଯେଉଁ ବାଇଗଣୀ କନିଆରୀଟା। ତ ଏ ଛୋଟ ବାଲା କନିଆରୀ, ବହୁତ ଗାଢ଼ କଲର୍ଟା, ଛୋଟ, ଆର ବଡ଼ ସାଇଜ୍ଟେ ଅଛି। ଏଥିରୁ ଆଜି ଦୁଇଟା ଫୁଲ ଫୁଟିଛି। ଆଉ ଏଥିରେ ମୁଁ ଗୋଟେ ଜହ୍ନି ଗଛ ମଞ୍ଜି ଗୋଟେ ପୋତିଥିଲି, ସେ ଜହ୍ନି ଗଛ ଅଳ୍ପ ମାଡ଼ିଛି, ଗୋଟେ ଜହ୍ନି କଷି ସେଥିରେ ଗୋଟେ ହେଇଛି। ଦେଖନ୍ତୁ, ଏତିକିରୁ ମୁଁ ଆଜି ଦୁଇଟା ଫୁଲ ବାହାରିଗଲା। ଦେଖନ୍ତୁ, ଏପଟେ ମୋର କଳା ଆଉ ଧଳା ଅପରାଜିତା ଗଛ, ଆକୁ ମୁଁ ଡାଳରୁ କରିଥିଲି ଚାରା, ଇଏ ମିଶିକିନା ଫୁଟୁଛି ପାଞ୍ଚ ଛଅଟି। ଏଥିରେ ବି ମୋର ଆଜି ପାଞ୍ଚ ଛଅଟି ନା ଫୁଲ ବାହାରି ପଡ଼ିଛି, କଳା ଧଳା ମିଶିକିନା ଅପରାଜିତା ଫୁଲ। ଏ ବର୍ଷା ଦିନେ ତ ମେଞ୍ଚେ ମେଞ୍ଚେ ଫୁଟେ। ଗଛଟି ତ କାଟି ଦେଇଥିଲି, ଏବେ ଏତେ ଗ୍ରୋ କରିକିନା ଏବେ ଫୁଲ ଦେଉଛି କଢ଼ ହେଇକି। ଆଉ ଫୁଲ ଯଦି ବର୍ଷା ଦିନେ ନ ଫୁଟୁଥିବା ଅପରାଜିତା ଗଛ, ତ ତାକୁ କାଟିଦେବେ, ରଖିବେନି, ତାକୁ କାଟିଦେବେ। ତା ମୂଳରେ ଟିକେ ଖତ ସାର ଯାହା ଦେବା କଥା ଦେଇଦେବେ, ତ ଦେଖିବେ ସେ ବଢ଼ିଆ ସୁନ୍ଦର କିନା ଫେରେ ଫୁଲ ଫୁଟିବ। ଆଉ ଇଏ ତ ମୋର ନଟା କନିଆରୀ, ଛୋଟ ଗଛ ନଟା କନିଆରୀ, ଆକୁ ତ ମୁଁ କାଟିକି ଏମିତି ସେପ୍ ଦେଇଛି। ଏଥିରେ ତ ସବୁବେଳେ ମେଞ୍ଚେ ମେଞ୍ଚେ ଫୁଲ ଆଉ ଭରି ଭରିକିରି କଢ଼ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଉ ଭରି ଭରିକି କଢ଼ ହେଇଛି। ଆଉ ମୁଁ ତ ଏଥିରେ ରେଗୁଲାର 15 ଦିନକେ ଥରେ ବି ଖତ ଦିଏ ନାହିଁ, ମୁଁ ମାସକୁ ଥରେ ଲେଖା ଖତ ଦିଏ ସବୁ ଗଛମାନଙ୍କରେ। କିନ୍ତୁ ଏବେ 2 ମାସ ହେଲାଣି ଖତ ଦେବାକୁ ନାହିଁ। ତଥାପି ମୋ ବଗିଚାରେ ଗଛମାନଙ୍କ ଫୁଲ ସବୁବେଳେ ଡାଲା ଡାଲା ଲେଖା ବାହାରି ପଡ଼ୁଛି। ବିଶେଷ କନିଆର ଫୁଲ ହିଁ ଅଧିକ ବାହାରୁଛି। ବର୍ଷା ଦିନ ଯେହେତୁ ଅଧିକ ତ ଏବେ ପାଣି, ମାନେ ବର୍ଷା ପାଣିଟା ପଡ଼ିଲେ କନିଆର ଫୁଲଟା ହିଁ ଫୁଟିବ। ଆଉ ଏପଟେ ଦେଖନ୍ତୁ, ସେଇ ମାଟିଆ କଲର୍ ମନ୍ଦାରଟି ମୁଁ ଯେଉଁ ଏବେ କଟିଂ ତାର କରିଥିଲି, ଏବେ ସୁନ୍ଦର କରି ତାର ଛୋଟ ଛୋଟ କୁଆଁ ବାହାରି ଆସିଲାଣି। ତ ସେଥିପାଇଁକା ଏପଟେ ଏଇଟା ଛେଚ ମନ୍ଦାର, ଇଏ ବି ସୁନ୍ଦର କରି କୁଆଁ ବାହାରି ଆସିଲାଣି। ସେଥିପାଇଁକା ବର୍ଷା ଦିନେ ଯେତିକି ଡାଳ କାଟୁଛନ୍ତି, ମାନେ ଏଇ ବର୍ଷା ସମୟରେ କାଟି ଦିଅନ୍ତୁ, ତ ଶୀଘ୍ର ଶୀଘ୍ର ସୁନ୍ଦର ହେଇକି କୁଆଁ ସବୁ ଡାଳ ବାହାରି ଆସିବ। ଆଉ ସେଇଟା ମୋର ନଟା ହଳଦିଆ କନିଆରଟା ଥିଲା, ଏଥିରେ ଆଜି ଦୁଇଟା ଫୁଟିଥିଲା। ପାଣି ଦିଆ ହେଇନି, ଟିକେ ଟିକେ ଝାଉଁଳି ପଡ଼ିଛି। ଏଇଟା ମୋର ଚନ୍ଦନ କଲର୍ କନିଆରୀ, ଏଥିରେ ମେଞ୍ଚେ ଫୁଲ ଫୁଟିଛି। କିନ୍ତୁ ଜହ୍ନି ଗଛଟି ଆ ଦେହରେ ନଟେଇକିନା, ମାନେ ଗଛରେ ଦେଖୁନ କେମିତି ସବୁ ମାନେ ବଙ୍କା ବଙ୍କି କରିସାରିଲାଣି ଉପର ମୁହଁରା। ଆଉ ଏପଟେ ଦେଖନ୍ତୁ, ଜହ୍ନି ଗଛଟା ଯେହେତୁ ଲଗେଇଥିଲି, କେତେ ସାରା ଫଳ ପଡ଼ିଛି, ଦେଖିପାରୁଥିବେ ଜହ୍ନି କେତେ ମୋର ଫଳିଛି। ପ୍ରଥମ ଥର ତ ଗୋଟେ ହେଇଥିଲା, ମାନେ ହେଇଥିଲା କଷି, କିନ୍ତୁ ଗୋଟେ ଫାଷ୍ଟ କଷି ତାର ପାକଳ ହେଇଯାଇଥିଲା, ତାକୁ ନେଇଯାଇଥିଲି। ଆଉ ଗୋଟେ ଦେଖନ୍ତୁ କେଉଁଠି ଫଳିଛି, ତଳକୁ ଆସି ମୁଁ ଦେଖିନଥିଲି, ଏବେ ଦେଖୁଛି ଏତେ ବଡ଼ ହେଇଗଲାଣି। ଆଉ ଏପଟେ ଇଏ ମୋର ହେଉଛି ପେଣ୍ଡି ଜହ୍ନି, କେମିତି ପେନ୍ଥି ପେନ୍ଥି ହେଉଛି, ସେପଟକୁ ରହିଯାଇଛି, ଆଉ ଦେଖେଇ ପାରୁନି। ହାରଭେଷ୍ଟିଂ କଲେ ଦେଖେଇବି। ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ଫୁଲ ସେମିତି ଛଅ ସାତଟି ଖଣ୍ଡେ ଏଥିରୁ ବାହାରିଥିଲା, ହେଇଛି ଫୁଲ, ବେଶୀ ତୋଳିନି, ଛଅ ସାତଟି ଫୁଲ ତୋଳିଛି। ସବୁ ମୋତେ ଗଛର ସବୁ ଫୁଲ ତୋଳିଦେବାକୁ ଭଲ ଲାଗେନି, ଫୁଲ ରଖିବାକୁ ମୋତେ ଭଲ ଲାଗେ ଛାଡ଼ିବାକୁ। କାହିଁକିନା ଫୁଲଟି ଗଛ ଚାଲେ ପ୍ରଜାପତି ମାନେ ଯେଉଁ ଆସନ୍ତି ବଗିଚାରେ ବୁଲନ୍ତି, ମୋତେ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏପଟେ ଅପରାଜିତା ଗଛଟି, ଧଳା ଅପରାଜିତା ଗଛଟି ସେଥିରେ ଫୁଟି ନାହିଁ ଆଜି। ଆଉ ଏପଟେ ଦେଖନ୍ତୁ, ଏଇ ଗୋଟେ ମୋର ଫିକା ବାଇଗଣୀ କଲର୍ କନିଆରଟା କେତେ ସୁନ୍ଦର ହେଇକି ଫୁଲ ଫୁଟିଛି, ପୁରା ମନ୍ଦାର ପରିକା ବଡ଼ ବଡ଼ ଫୁଲ। କାଟିବି କାଟିବି ହାତ ଯୋଡ଼ି, ଏତେ ସୁନ୍ଦର ଫୁଲ ଫୁଟିଛି, ସେଥିପାଇଁ ମୁଁ କାଟୁନି ଆକୁ। ଏଥିରୁ ସେମିତି 6-7 ଖଣ୍ଡେ ଫୁଲ ବାହାରି ପଡ଼ିଥିଲା। ଦେଖୁନି, ଏପଟେ ଯେଉଁ ରଜନୀଗନ୍ଧା ଫୁଲ, ଏ ଡାଳଟା ତା'ର ଭାଙ୍ଗି ଯାଇଥିଲା ତ ମୁଁ ତାକୁ ଏମିତି ସିଧା କରି ରଖିଦେଇଥିଲି। ଭାବିଲି ଡାଳଟା ମରିଯିବ ବୋଲି, କିନ୍ତୁ ମରିନି। ଦେଖନ୍ତୁ, ଏଥିରେ 5-6ଟି ଫୁଲ ମୋର ଏଥିରୁ ବାହାରି ପଡ଼ିଲା। ଦେଖନ୍ତୁ, ଏପଟେ ପଦ୍ମ ଆଉ କଇଁ ଗଛଟି ମୁଁ ଲଗେଇଥିଲି। ଦେଖନ୍ତୁ, ଏବେ ଠିକ୍ଠାକ୍ ଅଛି ତା'ର ଅବସ୍ଥା। ଏଥିରେ ପଙ୍କ ଦେବେ, ଦେଲେ ଆପଣ ନିହାତି ଭିଡ଼ିଓ ସେୟାର କରିବି। ଏପଟେ ମୋର ଆଉ ଗୋଟେ ଅପରାଜିତା ଗଛ ମୁଁ ଏଥିରେ ଡାଳରୁ କରିଥିଲି। ଦେଖନ୍ତୁ, କେତେ ସାରା ଫୁଲ ଏଥିରୁ, 6-7ଟି ଏଥିରୁ ଫୁଲ ବାହାରି ପଡ଼ିଛି। ଆଉ ଏପଟେ ମୋର ମିନି ମନ୍ଦାର ଗଛଟି ଗୋଟେ କଢ଼ ହେଇଛି ତ ଏଥିରେ ଫୁଲ ଫୁଟିନି। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।